ଭୁବନେଶ୍ୱର ସୁନ୍ଦରପଦା ତଥା କପିଳପ୍ରସାଦ ସ୍ଥିତ ଗୋଖିବାବା ଆଶ୍ରମଠାରେ ପୁଣ୍ୟାତ୍ମା ଶ୍ରୀ ଶ୍ରୀ ଠାକୁର ଗୋଖିବାବାଙ୍କ ସ୍ମୃତି ଉପଲକ୍ଷେ 10 ଦିନ ବ୍ୟାପୀ ହେବାକୁ ଥିବା ପବିତ୍ର ମକରମେଳା ପ୍ରତିବର୍ଷ ପରି ଚଳିତ ବର୍ଷ ଆରମ୍ଭ କରାଯାଇଛି। ଏଥିଲେଖି ବାବାଙ୍କର ମାମୁଘର ପୋଖରୀପୁଟରେ ଅନେକ ସାମଗ୍ରୀ ବାବାଙ୍କ ଲାଗି ଆସିଥିଲା। ପ୍ରାୟ 300 ବର୍ଷର ଏହି ଅଲୌକିକ ତଥ୍ୟ ଦିବ୍ୟ ଶକ୍ତିବାବା ମଠରେ ଏହି ଅବସରରେ ଭଗବତ ପାଠ, ଗାଦିପୂଜା, ଘୃତଯଜ୍ଞ, ନାମ ସଂକୀର୍ତ୍ତନ ତଥା ନଗର କୀର୍ତ୍ତନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏଠାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଶ୍ରମର ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଆଶ୍ରମ ପରିସରରେ ଥିବା ବାବାଙ୍କର ସମାଧି ନିକଟକୁ ଆସି ଗୋଖି ବାବାଙ୍କ ଉଦ୍ଦେଶ୍ୟରେ ନିଜ ନିଜର ମାନସିକ ନଡ଼ିଆ ବାଡ଼ିଥିଲେ, ଯାହାକି ଏହି ପୀଠର ବିଶେଷତ୍ୱ। ସେହିପରି ଆଶ୍ରମ ନିକଟରେ ଥିବା ସୁନ୍ଦରେଶ୍ୱର ମହାଦେବ ମନ୍ଦିର, ଶ୍ରୀ ଦଧିବାବନଙ୍କ ମନ୍ଦିରକୁ ଅନେକ ଭକ୍ତ ଯାଇ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଶ୍ରୀ ଠାକୁର ଗୋଖିବାବା ମେଳା କମିଟି ଏବଂ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆଜି ସନ୍ଧ୍ୟାରେ ଏହି ମେଳାରେ ଏକ ସାମାଜିକ ନାଟକ ମଧ୍ୟ ପରିବେଷଣ କରାଯାଇଛି। ଏହା ସହିତ ଆଜିଠାରୁ ଭାଗବତ ପାରାୟଣର ଶୁଭ ଅଧିବାସ ହେବା ସହିତ 17 ତାରିଖରୁ ଏଠାରେ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚନ ପ୍ରଦାନ କରାଯିବା ସହ ଗୀତଯଜ୍ଞ ଅନୁଷ୍ଠିତ ହେବ। ଏହି ମେଳା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ସହିତ ଉଦ୍ଯାପନୀ ଦିବସରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ତତ୍ସହିତ ଏହି ଦିବସରେ ପ୍ରସିଦ୍ଧ ରାଧାବଲ୍ଲଭ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଓ ଅନେକ ସାଧୁସନ୍ତ ଯୋଗଦେଇ ଏହି ମେଳାରେ ଶୋଭାବର୍ଦ୍ଧନ କରିବାର କାର୍ଯ୍ୟକ୍ରମ ଅଛି। ମେଳା କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳୁଛି। ଇଏ ଆନୁଷ୍ଠାନିକ ଭାବରେ ଯେଉଁ ମକର ଉତ୍ସବ, ଇଏ କେଉଁ ଆବାହମାନଙ୍କ କାଳରୁ ହେଇଆସୁଛି। ମାତ୍ର ପ୍ରାୟ 30 ବର୍ଷ ଧରି ଏଠି ଯେଉଁ ବଡ଼ ଆକାରରେ ଭଜନ ସମାରୋହଠୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମାଠୁ ଆରମ୍ଭ କରି 7 ଦିନ ବ୍ୟାପୀ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ଏଠି ବହୁତ ଲୋକଙ୍କର ସମାଗମ ହୁଏ। 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ଗୋଖିବାବାଙ୍କ ଠାରେ ଏହି ମକର ମେଳା ବହୁ ପ୍ରସିଦ୍ଧ, ହଜାର ହଜାର ଲୋକଙ୍କ ସମାଗମ ଏଠି ହୋଇଥାଏ ଏବଂ ଏହି ଗୋଖିବାବା ଏହି ଅଞ୍ଚଳର ଗୋଟେ ପ୍ରସିଦ୍ଧ ଦେବତା। ଦେବଙ୍କର ଏହି ସ୍ଥଳୀ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏହି ଠାକୁର କେବଳ ଗୋଟିଏ ନଡ଼ିଆରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।